କ'ଣ ହେଲା, ସେ ଟିକି ଚଢ଼ି ଜଙ୍ଗଲରେ ରସଗୋଲା ବିକ୍ରି କରୁଛି? ନା, ତା କଥା ମୋତେ ବୁଝିବାକୁ ପଡ଼ିବ। କାଉ ରାଗ ଜରଜର ହୋଇ ଟିକି ଚଢ଼େଇ ଘରକୁ ଚାଲିଲା। ପୁଅ, ତୁ ଗଲୁ, କାଉ ଭାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟିଏ କୋଲ୍ଡ ଡ୍ରିଙ୍କ୍ସ ଆଣିବୁ। ଆରେ ନାଇଁ ନାଇଁ, ଥାଉ ଥାଉ, ତୋ କୋଲ୍ଡ ଡ୍ରିଙ୍କ୍ସ ତୋ ପାଖରେ ରଖ, ମୋର ତ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦରକାର ନାହିଁ। କାଉ ଭାଇ, ତୁମେ କୋଲ୍ଡ ଡ୍ରିଙ୍କ୍ସ କାହିଁକି ପିଇବନି? ଆଉ ତୁମେ ରାଗରେ ଥିଲା ପରି ଜଣାପଡ଼ୁଛ, କ'ଣ ମୁଁ କିଛି ଭୁଲ କରିଦେଇଛି କି? ତୁ ତ ମୋ ଉପରେ କୃପା କରିଛୁ, ଭୁଲ କାହିଁ କରିବୁ? ଦେଖ କାଉ ଭାଇ, ମୁଁ ତ ଜାଣିଶୁଣି କିଛି ଭୁଲ କରିନି, ଯଦି କିଛି ବା ଭୁଲ କରିଦେଇଛି ମତେ କୁହ। ତୁ ତ ଜାଣିଛୁ ଟିକି ଚଢ଼େଇ, ଏ ଜଙ୍ଗଲରେ ରସଗୋଲା ଦୋକାନ କହିବାକୁ ଗଲେ ଖାଲି କାଳୁର ରସଗୋଲା ଦୋକାନ, ହେଲେ ତୁ ଏବେ କାହିଁକି ସେ ରସଗୋଲା ଦୋକାନ ଦେଲୁ, ଯାହାଫଳରେ ଏବେ ମୋର ଆଉ ବେପାର ହଉନି। ଛୁଆ ଟିକି ଚଢ଼େଇ କାଉର କଥା ଶୁଣି ବହୁତ ଜୋରରେ ଲାଗିଗଲା। କ'ଣ କହିବାକୁ ଚାହୁଁଛ ତୁମେ କାଳୁ କାକା? ତୁମେ କ'ଣ ଚାହୁଁଛ ଆମେ ଆମ ଦୋକାନ ବନ୍ଦ କରିଦେବୁ? ହଁ, ମୁଁ ଚାହେଁ ତୁମେ ସେ ଦୋକାନ ବନ୍ଦ କର। ଆମେ ଆମ ଦୋକାନ କେବେ ବି ବନ୍ଦ କରିବୁନି, ତୁମେ ଆମକୁ ଏଠି ଆସି ଧମକଉଛ। ଦେଖ କାଳୁ ଭାଇ, ତୁମେ ଆମର ଅତିଥି, ତୁମେ ଆମକୁ ଏତେ କଥା କହିଲଣି, ହେଲେ ଆମେ ତୁମକୁ କିଛି ମଧ୍ୟ କହୁନାହୁଁ, ଭଲ ହବ ତୁମେ ଏଠୁ ଚାଲିଯାଅ। ମୁଁ ତ ଏଠୁ ଚାଲିଯିବି ଟିକି ଚଢ଼େଇ, ହେଲେ ମୁଁ ବି ଦେଖିବି ତୁ ଏ ଜଙ୍ଗଲରେ କେତେ ଦିନ ଦୋକାନ କରୁଛୁ। ହଁ ହଁ, ତୁମେ ଯାଅ କାଳୁ କାକା, ତୁମେ ଆମର କଣ୍ଟା କରିବ ଆମେ ବି ଦେଖିବୁ। କାଳୁ ସେଠୁ ରାଗ ଜରଜର ହୋଇ ନିଜ ବସାକୁ ଫେରିଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଟିକି ଚଢ଼େଇର ବେପାର ବହୁତ ଭଲ ଚାଲୁଥାଏ। ଦିନେ ଟିକି ଚଢ଼େଇର ଦେହ ଖରାପ ହୋଇଗଲା। ସେ ତା ଛୁଆକୁ କହିଲା, ପୁଅ, ମୋ ଦେହ ତ ଭଲ ଲାଗୁନି, ଆଜି ତୁ ଦୋକାନକୁ ଯା, ମୁଁ ଆଜି ଘରେ ରହି ଟିକେ ବିଶ୍ରାମ କରିବି। ହଉ ମା, ଠିକ ଅଛି। ପୁଅ, ଏ କଥାଟା ମନେ ରଖିଥିବୁ, ଯେଉଁ ଗରାକ ଆସିବେ ତାଙ୍କୁ କେବେ ମଧ୍ୟ ନିରାଶ କରିବୁ ନାହିଁ, ପଇସା ମଧ୍ୟ ଗଣି କରି ରଖିବୁ। ଆରେ ମା, ତୁମେ କାହିଁକି ବ୍ୟସ୍ତ ହଉଛ? ମୁଁ ତ ତୁମ ସହ 6 ମାସ ହେଲାଣି ଦୋକାନକୁ ଯାଉଛି, ମୁଁ ସବୁ ଜାଣିଛି, କାହାକୁ କେମିତି ଦିଆଯାଏ ଆଉ କେମିତି ପଇସା ରଖାଯାଏ। ଛୁଆ ଚଢ଼େଇ ମା ଠାରୁ ବିଦାୟ ନେଇ ଦୋକାନକୁ ଚାଲିଲା। ଛୁଆ ଚଢ଼େଇ ରସଗୋଲା ବିକୁଥିବାର କାଳିଆବଣୀ ଦେଖିଲା। କାଳିଆବଣୀ ରସଗୋଲା ଦୋକାନ ପାଖକୁ ଗଲା ଏବଂ କହିଲା, ଆରେ ଛୁଆ ଚଢ଼େଇ, ତୁ କ'ଣ ଆଜି ରସଗୋଲା ବିକୁଛୁ? ତୋ ମା କୁଆଡ଼େ ଗଲା? ମଉସା, ମାଆର ଦେହ ବହୁତ ଖରାପ ଅଛି, ତେଣୁ ସେ ଘରେ ବିଶ୍ରାମ କରୁଛି। ହଉ ପୁଅ, ମୁଁ ଏବେ ଯାଉଛି, ମୁଁ ଆଉ ଟିକାକୁ ଆସିଲେ ତୋଠାରୁ ରସଗୋଲା କିଣି ଘରକୁ ନେବି। କାଳିଆବଣୀ ଉଡ଼ି ଉଡ଼ି ଆସି କାଉ ପାଖରେ ପହଞ୍ଚିଲା। କାଳୁବଣୀ, କାହିଁକି ଆସିଛୁ? କାଉ ଭାଇ, କାଉ ଭାଇ, ତୁମେ ଜାଣିଛ ତୁମ ପାଇଁ ଗୋଟିଏ ଭଲ ଖବର ଅଛି? ମୋର ତ ବେପାର ପତ୍ର ହଉନି, ଆଉ ଭଲ ଖବର କ'ଣ? ତୁମେ ଜାଣିଛ ଟିକି ଚଢ଼େଇର ଦେହ ବହୁତ ଖରାପ ଅଛି, ତାର ଯେଉଁ ଛୋଟ ପୁଅ ସେ ଏବେ ଆସି ରସଗୋଲା ବିକ୍ରି କରୁଛି, ତୁମେ ଚାହିଁଲେ ଏବେ ତାକୁ ଗୋଟିଏ ଭଲ ନାମଟିଏ ଦେଇପାରିବ। ଆରେ ବା, ତୁ ତ ଗୋଟିଏ ବଢ଼ିଆ କଥା କହିଛୁ, ଚାଲ ଚାଲ ଜଲ୍ଦି ଚାଲ। କାଉ ତରତର ହୋଇ ଆର ପାଖ ଜଙ୍ଗଲକୁ ଗଲା। ସେଠି ତାର 3ଟି ମୂର୍ଖ ସାଙ୍ଗ ଥିଲେ। କାଳୁ, ତୁ କ'ଣ କେତେ ଦିନ ପରେ ଆମ ଜଙ୍ଗଲକୁ ଆସିଛୁ, କ'ଣ ଖବର କହ? କାଳୁ ଟିକି ଚଢ଼େଇର ରସଗୋଲା ଦୋକାନ କଥା ଏବଂ ତାର ବେପାର କେମିତି ବନ୍ଦ ହୋଇଥିଲା ସେ କଥା ତାଙ୍କୁ କହିଲା। ଏହାପରେ ସବୁ ଚଢ଼େଇମାନେ ସାଙ୍ଗ ହୋଇ ଛୁଆ ଚଢ଼େଇର ରସଗୋଲା ଦୋକାନ ପାଖକୁ ଆସିଲେ। କାଉ ଏବଂ କାଳୁବଣୀ ଅଳ୍ପ କିଛି ଦୂରରେ ଲୁଚି ରହିଲେ, ବାକି 3 ସାଙ୍ଗ ଛୁଆ ଚଢ଼େଇ ପାଖକୁ ଗଲେ। ଆରେ ଭାଇମାନେ, ତୁମେ ଆର ପାଖ ଜଙ୍ଗଲର, ହେଲେ ଏଠାକୁ କେମିତି ଆସିବାର ହେଲା? ଏ ବେଶୀ ବକ ବକ କର ନା, ଆମକୁ 20ଟା ଲେଖାଏଁ ରସଗୋଲା ଦେ। ଛୁଆ ଚଢ଼େଇକୁ ତାଙ୍କ କଥା ଖରାପ ଲାଗିଲା। ଛୁଆ ଚଢ଼େଇ ମନେ ମନେ ଭାବିଲା, ନା, ଏଙ୍କୁ ମୁଁ ରସଗୋଲା ଦେଲେ ବୋଧୁ ଏମାନେ ମୋତେ ହଇରାଣ କରିବେ, ହେଲେ ମା କହିଥିଲା ତୁ ଗରାକଙ୍କୁ ଫେରେଇବୁ ନାହିଁ। ଆରେ କ'ଣ ଭାବୁଛୁ, ଏତେ ସମୟ କ'ଣ ଠିଆ କଲାଣୁ? ଚଢ଼େଇ ଛୁଆ ଆଉ କିଛି ନ ଭାବି ତାଙ୍କୁ 20ଟା ଲେଖାଏଁ ରସଗୋଲା ଦେଲା। ସେମାନେ ସବୁ ରସଗୋଲା ଖାଇ ସେଠୁ ଯିବାକୁ ବାହାରିଲେ। ଭାଇମାନେ ଭାଇମାନେ, ତୁମେ କୁଆଡ଼େ ଯାଉଛ, ମୋ ପଇସା ଦେଇକି ଯାଅ। କ'ଣ ହେଲା, ତୁ ଆମଠାରୁ ପଇସା ରଖିବୁ? ତୋର ଏତେ ସାହସ, ତୁ ବୋଧେ ଜାଣିନୁ ଆମେ 3 ଜଣ କିଏ? ମୋର କିଛି ଜାଣିବାର ନାହିଁ, ତୁମେ ରସଗୋଲା ଖାଇଛ ଆଉ ତାର ପଇସା ମଧ୍ୟ ଦେବ। ଘଟୁଥିବା ଘଟଣା ଗୁଡ଼ିକ ଦୂରରେ ରହି ମିଟୁ ଶୁଆ ଦେଖୁଥିଲା। ଆରେ ଆମେ ତୋତେ ଏବେ ପଇସା ଦେଲୁ, ହେଲେ ତୁ ପୁଣି ଆମକୁ କାହିଁକି ପଇସା ମାଗୁଛୁ? କ'ଣ ହେଲା, ତୁମେ ମୋତେ କେବେ ପଇସା ଦେଲ? ଏତେ ମିଛ କଥା କହୁଛ, ମୁଁ ଛୋଟ ପିଲାଟା ବୋଲି ତୁମେ ମୋତେ ଠକି ଚାଲିଯିବ? ବେଶୀ ପାଟି କରେ ନା, ଯଦି ବେଶୀ ପାଟି କଲୁ ଆମେ 3 ଜଣ ମିଶି ତୋତେ ମାରିଦେବୁ। ଛୁଆ ଚଢ଼େଇ ବହୁତ ଡରିଗଲା ଏବଂ ସେ ଚୁପ୍ ରହିବା
उचित मानिला। यापरे से ही तीन जन चढ़ई से चलीगले। मिट्टुशुआ उड़ी आसी छुआ चढ़ई पाखे पहुँचला। छुआ चढ़ई एम सब किए आसी एते जोर से गंडगोल करुथिले। छुआ चढ़ई बहुत कांदिला एवं कहिला, मु पैसा मागिबारु मते धमकइले एवं कहिले जदि बेसी पाटी करिबु तो तमे एइठारे ही मारी देबु। अच्छा एमिति कथा हौ तु जम्मा भी मन दुख करना। एहा परे छुआ चढ़ई सुआ टिकी चढ़ई पाखु गले। छुआ चढ़ई घटिथिबा घटना विषय रे ता मा को कहिला, तु जम्मा भी व्यस्त होनी रे पुओ, आमे काली राजांग पाखकु जिबा, एही घटना राजांगु कहिले राजा तांगु उचित दंड देबे। परदिन सकाळ हेला। टिकी चढ़ई ता छुआ एवं मिट्टु सुआ राजांग पाखकु गले। प्रणाम महाराज। टिकी चढ़ई घटिथिबा घटना विषय रे सबु कहिला। राजा चिलो संगे संगे सैनिक पठाई आरपाख जंगल रु से तीन जन को निज दरबार को डकैले। तुम्हें छुआ चढ़ईर रसगुल्ला दुकान रु रसगुल्ला खाइल हेले तार पैसा कहीं देलनी। महाराज आम तो पैसा देचु हेले से पैसा नेला परे भी आमको मागुला। महाराज ये मिछ कथा कहते ये मैंने से छुआ चढ़ई को ठकवाई बसी हेले बेड़ा भल से मु कि दूर रु थी सब लक्ष्य कर। सुआर एक शुणी से तीन चढ़ई निजर भूल मानिगले। महाराज आम ए भूल जाणीशु करना आम को आपण जंगल रोकता गोटे काउ यही बुद्धि देला। आम से ही समय निशारे थिलु किछि जानि पारिलु नाही अजणतारे आम भूल कर बसीचु आम को क्षमा करंतु। कौ काउ किए से ताकु डाको एठाकु। सेमानक मध्यरु जणे काउ को जाई डाकि आनिला। अरे काऊ तू ए समस्त को भड़के टिकी चढ़ईर दुकान बंद करने को बसीलु। काऊ महाराज राग देखी से सत सत मानिगला। महाराज महाराज मत क्षमा कर दिंतु हेले मु मो लोभरे पड़ी आज यही भूल करी। महाराज मोर गोटे रसगुल्ला दुकान थिला जेते बेले टिकी चढ़ई आउ गोटे नुआ दुकान जंगल खोलला तापर मो बेपार धीरे धीरे बंद होगला तेणु मु रागरे यही भूल कर। टिकी चढ़ईर जहाँ भी क्षति होती तू तार दस गुण क्षतिपूरण दबु आज ए जंगल देखा दिवु ना आर पाख जंगल रु आदि के जंगल देखाइलु ते मृत्युदंड आदेश करा जिवो। महाराज आपण को आज्ञा पालन करा जिवो। यापर काउ टिकी चढ़ई को भूल मागिला एवं ताकु किछि मुद्रा जोरीमाना रूप से देला।